ହେଓ ଲେଖ ମହାପ୍ରଭୁ ଜଗତର ପତି, ଏକଳି ଯୁଗରେ ତୁମ୍ଭେ ପ୍ରବୁଧ ମୂରତି। ମୁଇଁହୀନ ଦୁରାଚାର ମାନବ ମାତର, ମୁଁ କାହିଁ ବନିବି ତବ ମହିମା ଅପାର। ଅତି ଅକିଞ୍ଚନ ମୁହିଁ ଅଧମ ଅଟଇ, ଜନମ ଦିନରୁ ମୋର ଜ୍ଞାନ ଧ୍ୟାନ ନାହିଁ। ନ ଜାଣଇ ଧର୍ମ କର୍ମ ନ ଦିଶଇ ବୁଦ୍ଧି, ସଦଜ୍ଞାନ ଦିଅ ମତେ କରୁଣା ବାରାନିଧି। ମୁଖେ ତୁମ୍ଭ ନାମ ଦିନେ ଧରି ନାହିଁ ମୁହିଁ, ପାପ କଥାକୁ ଶ୍ରବଣ ସଦା ଡେରି ଥାଇ। ସତ୍ୟ କଥା ନ ଆସଇ ମୁଖରେ ମୋହର, ଅସରାକୁ ସଦା କରିଅଛି ଭାର। ଦେଇ ନାହିଁ ହସ୍ତ ଦିନେ ସୁପାତ୍ରକୁ ଦାନ, ଗମି ନାହିଁ ତୀର୍ଥ ଦିନେ ମୋ ବେନି ଚରଣ। ତବ ପାଦେ ମଥା ମୋର ଦିନେ ପଡ଼ି ନାହିଁ, ରେଣୁକୁ ବଇଲି ଧୂଳି କେଡ଼େ ପାପି ମୁହିଁ। ଗମୟକୁ ବଇଲି ମୁହିଁ ଅଟଇ ମୋଳ, ଜଗତରେ ମୋ ଠାରୁ କେ ନଥିବେ ଚଣ୍ଡାଳ। ପ୍ରାତ ସ୍ନାନକୁ ବଇଲି ଏହା ବଡ଼ ଦଣ୍ଡ, ଦେଖ ସତେ ବୁଦ୍ଧି ମୋର ମୁଁ କେଡ଼େ ପାଷାଣ୍ଡ। ଶବ୍ଦ ପଞ୍ଚାବିକ ବିଧ ଦେଖି ନିନ୍ଦା କଲି, ଖପରାଖିଆ ସାଧୁଙ୍କୁ କୁକୁରେ ଗଣିଲି। ଦେଖ କେଡ଼େ ନିର୍ବୁଦ୍ଧିଆ ଅଟଇ ଯେ ମୁହିଁ ଏକା ଜଗତରେ ପାପିଷ୍ଟ ଅଟଇ। ଦିନେ ନ ଶୁଣିଲି ହରି କଥା ରସସାର, ବସି ନାହିଁ ଦିନେ ମୁହିଁ ସାଧୁ ସମାଜର। ପୂର୍ବ କଥା ମନେ ପଡ଼ି ହୃଦ ହୁଏ ହାଣି, ସହି ନ ପାରିବି ଆଉ ଯେତେକ ହେଲାଣି। ସତ ପଥେ ନିଅ ସଦ ଜ୍ଞାନ ମତେ ଦିଅ, ଏସବୁ ଦୋଷରୁ ପାରି କର ଦୟାମୟ। ଜୀବ ପରମ ସମ୍ବାଦ ଦେଖିବଇ ଏବେ, କୃତ ଦୋଷ ମାନ ମୋର କ୍ଷମା କର ଯେବେ। କରୁଅଛି ବିନତି ପଦେ ହେ ଗୁରୁ ମହିମା, କହେ ଭକ୍ତ ନାକ ପାଳ ଉଡ଼ାଇବ ବାନା। ପ୍ରଭୁଙ୍କର ଆଉ ଏକ ଭିଡ଼ିଓ ଶୁଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ଶ୍ରୀ ଗୁରୁ ମହିମା ଅଲୟ।